ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବା। ମୋ ପାଖରେ ଅଛନ୍ତି। ନମସ୍କାର, ମୁଁ ବିସ୍ମୟ। ତମ ନାଁ କୁହ। ହଁ, ନମସ୍କାର, ମୋ ନାମ ପ୍ରକାଶ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଆଲୋଚନା କରିବାକୁ ଯିବା ଯେ କର୍ମଫଳ ଉପରେ। କର୍ମଫଳ କେମିତି ଭୋଗିବାକୁ ପଡ଼େ ଏବଂ କ'ଣ କର୍ମ କଲେ କ'ଣ ସବୁ ହୁଏ, ଆଜି ଆଲୋଚନାର ବିଷୟ। ଥରେ ଗୋଟିଏ ଲୋକଟେ ମାଛ ଧରୁଥିଲା। ହଠାତ୍ ଗୋଟିଏ ବାଳୁଙ୍ଗା ଲୋକ ଆସି ପହଞ୍ଚିଗଲା ଆଉ କହିଲା, "ଏ, ସେ ମାଛ ମତେ ଦେ, ମୁଁ ନେବି।" "ନା ରେ ଭାଇ, ମୁଁ ଧରିଛି, ତୁ କାହିଁ ନେବୁ?" "ନା, ମତେ ଦେବୁ ନା ଦେଖୁଛି ଅଇଖା ଦେବି ବହନି।" ତାକୁ ଆଖି ଦେଖେଇ ନେଇଗଲା। କିନ୍ତୁ ନେଲା ବେଳେ ସେ ମାଛଟି କିନ୍ତୁ ଗୋଟେ ଜିଇଁଥିଲା ତା ଭିତରେ, ବୁଝିପାରିଲ? ହଁ। ହଁ। ସେ ଜିଅନ୍ତା ମାଛଟା ଫଟାସ କିନି ତା ଆଙ୍ଗୁଠିଟାକୁ କାମୁଡ଼ି ଦେଲା। କାହାର? ଯୋଉ ଲୋକଟି ଛଡେଇକି ନେଲା। ଯେତେବେଳେ କାମୁଡ଼ି ଦେଲା, ସେ ମେଡିକାଲ ଗଲା। ମେଡିକାଲରେ ଡାକ୍ତର ତାକୁ ସେଇଠୁ ବ୍ୟାଣ୍ଡେଜ କରିଦେଲେ, ଔଷଧ ଇଞ୍ଜେକ୍ସନ ଦେଇଦେଲେ। ଆଇଲା, କହିଲେ ଯେ ତୁ ଆଉ 2 ଦିନ ପରେ ଆସିବୁ, ଆଉ ଥରେ ବ୍ୟାଣ୍ଡେଜ କରିବା। 2 ଦିନ ପରେ ଯେତେବେଳେ ସେ ଲୋକଟି ଗଲା ପୁଣି ଡାକ୍ତରଙ୍କ ପାଖକୁ, ଡାକ୍ତର ଖୋଲିକି ଦେଖନ୍ତୁ ତ ସେ ଜାଗାଟା ସଢ଼ି ଯାଇଛି। ଡାକ୍ତର କହିଲେ, ସେ ଜାଗାଟା କାଟିବାକୁ ପଡ଼ିବ, ନହେଲେ ଆହୁରି ଅଧିକା ସଢ଼ିବ। ସେ ଲୋକଟି କହିଲା, "ତାହେଲେ କାଟିଦିଅ।" ବୁଝିପାରିଲ ନା ନାହିଁ? ହଁ। ଡାକ୍ତର କାଟି କୁଟିକି ଦେଇକି ତାକୁ ପୁଣି ବ୍ୟାଣ୍ଡେଜ କରି ଛାଡ଼ିଦେଲେ। ପୁଣି ହେଉଛି କହିଲେ, ଆଉ 2 ଦିନ ପରେ ଆସିବୁ। 2 ଦିନ ପରେ ଯେତେବେଳେ ପୁଣି ସେ ଲୋକଟି ଗଲା, ଦେଖିଲା ବେଳକୁ ସିଏ ଜାଗାଟା ଆହୁରି ଉପରକୁ ସଢ଼ିଛି। ଡାକ୍ତର କହିଲେ, "ଦେଖ, ଇଏ ଆସିକି ପାପୁଲିରେ ମାରିଲାଣି, ତେଣୁ ଏଇଟାକୁ କାଟିବାକୁ ପଡ଼ିବ, ନହେଲେ ସାରା ଦେହଟା ସଢ଼ିଯିବ।" ଏମିତି 2 ଦିନ ପରେ 2 ଦିନ ପରେ ଯିବା ଯାଇ ଯାଇକିରି ସେ ଲୋକଟାର ହାତଟା ପୁରା ବାହୁ ପର୍ଯ୍ୟନ୍ତ ଆସି, କାନ୍ଧ ପର୍ଯ୍ୟନ୍ତ ଆସିଲାଣି ସଢ଼ି ସଢ଼ିକିରି। ଡାକ୍ତର ରାଗି ଯାଇକି ତା ପଚାରିଲା, "ଆବେ, କ'ଣ କରିଛୁ କହ, ନହେଲେ ଏତେ ଔଷଧ ଇଞ୍ଜେକ୍ସନ ଦଉଛି, ଭଲ ହେବା ପରିବର୍ତ୍ତେ ଇଏ ପୁଣି ଅଧିକା ମାଡ଼ି ମାଡ଼ି ଯାଉଛି।" ସିଏ ଲୋକଟି କହିଲା, "ଆଜ୍ଞା, ଏଇ କଥା ନା, ଯା ତାକୁ ସିଏ ଲୋକକୁ ଆଗ ଖୋଜ, ଯାହାଠାରୁ ତୁ ମାଛ ଆଣିଥିଲୁ।" ଆଣିଥିଲି। ସିଏ ଲୋକଟା ସେ ମାଛ ଧରାଳି ପାଖକୁ ଖୋଜି ଖୋଜିକିରି ତା ଠିକଣା ନେଇକି ତା ପାଖରେ ଯାଇକି ପହଞ୍ଚିଲା। ଯେତେବେଳେ ପହଞ୍ଚିଲା, ଇଏ ଲୋକଟି କହୁଛି, "ଆରେ ଭାଇ, ତୋ ମାଛ ନେଲି, ତୁ କ'ଣ ମତେ ଅଭିଶାପ ଦେଲୁ ନା କ'ଣ? ଏମିତି କାହିଁକି ମୋର ହେଲା?" ସିଏ ଲୋକଟି ତାକୁ କହିଲା, "ମୁଁ ତମକୁ ଅଭିଶାପ ଦେଇନି, ମୁଁ କେବଳ ପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ମୁଁ ମାଛ ଧରୁଥିଲି, ସିଏ ଲୋକଟା ଆସିକି ମତେ ତା ତାକତ ଦେଖେଇ ମୋ ମାଛ ତକ ନେଇଗଲା। ତାକୁ ତମେ ତମ ତାକତ ଦେଖାଅ।" ବୁଝିପାରିଲ ନା ନାଇଁ? ଯିଏ ପରିଶ୍ରମ କରୁଥିଲା ସିଏ ମାଛ ଖାଇବା ପରିବର୍ତ୍ତେ ଯିଏ ବିନା ପରିଶ୍ରମରେ ସିଏ ଆସିକି ଆଖି ଦେଖି ନେଇଗଲା। ତେଣୁ ଖରାପ କଲା ନା ଭଲ କଲା? ଖରାପ କଲା। ତେଣୁ ତାର ଖରାପ କର୍ମ ପାଇଁ ତାକୁ ଦଣ୍ଡ ଭୋଗିବାକୁ ପଡ଼ିଲା। ପଡ଼ିଲା। ତେଣୁ ଆମେ ଏଥିରୁ ଜାଣିଲେ, ଆମେ ଯଦି ଭଲ କର୍ମ କରିବା ଭଲ ମଣିଷ ହବା, ଖରାପ କର୍ମ କଲେ ଖରାପ ମଣିଷ ହବା। ତେଣୁ କର୍ମ ଫଳଟା ସଦାବେଳେ ଥୁଆ, ଉଦ୍ଧାର ସରକ କେବେ ଦି ପା ନୁହେଁ। ନୁହେଁ। ଇଏ ଭିଡ଼ିଓରେ ଆମେ ଏହା କେବଳ ଶିଖିଲେ। ଇଏ ହେଉଛି ଗୋଟିଏ ସାଠ, ବୁଝିପାରିଲ? ତେବେ ଦର୍ଶକ ବନ୍ଧୁ, ଆମ ଦ୍ୱାରା ପ୍ରସ୍ତୁତ ଏ ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଛୁଇଁଦେବ, ଆପଣମାନଙ୍କର ହାର୍ଟକୁ ଟଚ୍ କରିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଏବଂ ଯଦି ବିସ୍ମୟ ବାବନ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୁଁ ଛୋଟ ପିଲାମାନଙ୍କୁ ନେଇକି ଗୋଟିଏ କାର୍ଯ୍ୟକ୍ରମ କରୁଛି, ଆପଣମାନଙ୍କ ପାଇଁ ବହୁତ ମେହନତ କରୁଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ସଦାବେଳେ ଦେଖିବାକୁ ପାଇବେ। ତେବେ ଆଜି ପାଇଁ ରହୁଛୁ। ପୁଣି ଦେଖା ହେବ ଆସ ପଡ଼ିବା କାର୍ଯ୍ୟକ୍ରମରେ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।